ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ସରକାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ ଦେଇ ଜମାକାରୀଙ୍କ ଟଙ୍କା ସରକାର ଖାଇଯାଇଛନ୍ତି। ତଦନ୍ତ କମିଶନଙ୍କ 7 ପର୍ଯ୍ୟାୟର ସୁପାରିଶରେ ତହସିଲ ଜରିଆରେ ଯାଞ୍ଚ ସରିଥିବା ସମସ୍ତ ଜମାକାରୀଙ୍କୁ ବି ଟଙ୍କା ନ ଦେଇ ଅଳ୍ପ କେତେକ କ୍ଷୁଦ୍ର ଜମାକାରୀଙ୍କୁ 2019 ନିର୍ବାଚନ ପୂର୍ବରୁ ଟଙ୍କା ଫେରସ୍ତ ପରେ ବାକି ଟଙ୍କା ସରକାର ଖାଇଯାଇଛନ୍ତି। ତଦନ୍ତ କମିଶନଙ୍କ ସୁପାରିଶ ମୂଳେ ତହସିଲ ଜରିଆରେ ଯାଞ୍ଚ ସରିଥିବା ସମସ୍ତ ଜମାକାରୀଙ୍କୁ ଅବିଳମ୍ବେ ଟଙ୍କା ଫେରସ୍ତ, ବାକି ଚିହ୍ନଟ ହୋଇନଥିବା ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ ଏବଂ ଯାଞ୍ଚ ସହ ଟଙ୍କା ଫେରସ୍ତ, ସାହାରା ଭଳି ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ ଜମା ଟଙ୍କା ନେଉଛନ୍ତି ମାତ୍ର ପରିପକ୍ୱ ରାଶି ଫେରାଉନାହାନ୍ତି, ସେହି ସମସ୍ତ ଜମାକାରୀଙ୍କୁ ପରିପକ୍ୱ ରାଶି ଫେରସ୍ତ ପର୍ଯ୍ୟନ୍ତ ଜମା ରାଶି ଆଦାୟ ବନ୍ଦ ରଖିବା ଦାବିରେ ଆଜି ରାଜ୍ୟବ୍ୟାପୀ ଜିଲ୍ଲା ସ୍ତରରେ ଡିଜିଟାଲ ଜମାକାରୀ ଗଣ ସତ୍ୟାଗ୍ରହ କୋଭିଡ ସତର୍କତା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସଂକ୍ରମଣ ତଳମୁହାଁ ହେଲେ ସମୂହ ଜମାକାରୀ ଗଣ ସତ୍ୟାଗ୍ରହରେ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ର ନିଜ ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିବେ। ଜମାକାରୀଙ୍କ ଜମା ଟଙ୍କାରୁ କମ୍ପାନୀମାନେ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜବତରୁ ଶହ ଶହ କୋଟି ଶାସକ ବର୍ଗଙ୍କ ଏହି ଲୁଣ୍ଠନ ବିରୁଦ୍ଧରେ ବ୍ୟାପକ ସତ୍ୟାଗ୍ରହ ମାଧ୍ୟମରେ ଲୋକଲୋଚନକୁ ନେବା ପାଇଁ 50 ଲକ୍ଷରୁ ଅଧିକ ଜମାକାରୀ ପରିବାର ସଂକଳ୍ପ ନେଲେଣି ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଆଜିର ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ଉମେଶ ଚନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ମନୋଜ କୁମାର ପାତ୍ର, ବିଜୟ କୁମାର ସାହୁ, ରାଜେନ୍ଦ୍ର ସାହୁ, ଏସ୍ କେ ଶ୍ୟାମମ, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।